ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭଲ ଅଛି। ଆପଣମାନେ ବି ଠାକୁରଙ୍କ ଦୟାରୁ ଭଲ ଥିବେ। ହେଲା, ହଉ ଦେଖନ୍ତୁ, ମୁଁ ଗୋଟିଏ ଛୋଟିଆ ମିନି ବ୍ଲଗ୍ କରୁଛି। ହେଲା, ଦେଖନ୍ତୁ ମୋ ପାଖରେ କେତେ ପଇସା। ଦେଖନ୍ତୁ, ମୁଁ ପୁରା କୋଟିପତି। ଆପଣଙ୍କର କାହାର କେତେ ପଇସା ଦରକାର ମୋତେ କମେଣ୍ଟ ମାଧ୍ୟମରେ କହିବେ। ହେଲା, ମୁଁ ଯେତିକି ପାରିବି ଆପଣମାନଙ୍କୁ ଦେବି। ଦେଖନ୍ତୁ, ମୋ ପାଖରେ ଏତିକି ପଇସା। ମୁଁ ପଇସାକୁ ସବୁ ଏକଜୁଟ କରିକି ରଖିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି କି ମୋ ପାଖରେ ଏତିକି ପଇସା ଅଛି। ଏ ପଇସାଟା କେତେ ଦିନର ପଇସା ଜାଣିଛନ୍ତି? ଏଇଟା କେବଳ ଗୋଟେ ମାସ ପାଇଁ ଏ ପଇସାଟା ମୋ ପାଖରେ ଅଛି। ହେଲା କି, ଆପଣମାନଙ୍କର ଯଦି ଦରକାର ମୁଁ ଦେବି। ଆପଣମାନେ ମାଗିବେ ବା କମେଣ୍ଟରେ ଜଣାଇବେ। ପଛେ ମୁଁ ଅନ୍ୟ ମେମ୍ବରଙ୍କଠୁ ମାଡ଼ ଖାଏ। ଏ ଦେଖନ୍ତୁ, ଏତିକି ଖୁଚୁରା ପଇସା। ମୋର ଦାୟିତ୍ୱ, ମୁଁ ଏଇ ପଇସାକୁ ସବୁ ଠିକ୍ କାମରେ ୟୁଟିଲାଇଜ୍ କରିବି, ନହେଲେ ମୋତେ ଦଣ୍ଡ ଦେବାକୁ ପଡ଼ିବ। ଆପଣମାନେ କୁହନ୍ତୁ, ଏଇଠି ଯେତିକି ଗୁଡ଼ା ମାନେ ରେଜା ପଇସା ଅଛି, କେତେ ଟଙ୍କା ଅଛି? ଆପଣମାନେ କାଉଣ୍ଟ କରି କହିପାରିବେ କେତେ ଟଙ୍କା ଅଛି? ଖାଲି 10 ଟଙ୍କିଆ ଆଉ 5 ଟଙ୍କିଆ ଅଛି। ହେଲା, ଆପଣମାନେ କାଉଣ୍ଟ କରିକି କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଇଏ 500 ଟଙ୍କିଆ, 20 ଟଙ୍କିଆ, ସବୁ ବାପ ମା ଛୁଆ ସମସ୍ତେ ଏଇଠି ଅଛନ୍ତି। ଗାଈ ବାଛୁରୀ ସମସ୍ତେ ଅଛନ୍ତି। ଆପଣମାନେ ଏମିତି ତ ପଇସା କେବେ ଦେଖିନଥିବେ। ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଆଉ ମୋ ଭିଡ଼ିଓରେ ଏଇ ଅଡ଼ିଓ ଶୁଣିକି ଆପଣ ମୋତେ ପଛରେ ଗାଳି କରିବେ। ହେଲା, ଟିକେ କ୍ଷମା ଚାହୁଁଛି ସାଙ୍ଗମାନେ, ଆପଣମାନେ ମୋତେ କ୍ଷମା କରିଦେବେ। ଏ ପଇସା କିଛି ବି ମୋର ନୁହଁ, ଏଇଟା ସବୁ ଜଗନ୍ନାଥଙ୍କର। ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ। ସେ ଗୋଷ୍ଠୀରେ ମୁଁ ପ୍ରେସିଡେଣ୍ଟ ଅଛି। ଆମ ମେମ୍ବରମାନଙ୍କର ପଇସା ମୁଁ ଏକଜୁଟ କରିଛି, ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିବି। ସରି, ମୁଁ ଆପଣମାନଙ୍କୁ କହିଦେଲି ଏସବୁ ମୋ ପଇସା। ସତ କଥା ହେଲା, ଏସବୁ ମୋ ପଇସା ନୁହଁ। ମୁଁ ଆପଣମାନଙ୍କ ସହିତ ଟିକେ ମଜାକ କରିଦେଲି। ଆପଣମାନେ ମୋତେ ଗାଳି ଦେବେନି କି ଖରାପ କମେଣ୍ଟ ବି କରିବେନି। ହେଲା, ହଉ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଥାଏ ଲାଗିଥାଏ, ଲାଇକ୍ କରିବେ, ଛୋଟିଆ କମେଣ୍ଟଟେ ବି କରିଦେବେ। ଯଦି ପାରିବେ, ଆପଣଙ୍କ ମନ ଯଦି ହୁଏ, ସବସ୍କ୍ରାଇବ୍ ବି କରିବେ। ହେଲା, ବାଧ୍ୟ ବାଧକତା ନାହିଁ। ହଉ, ମୁଁ ଏବେ ପଇସାକୁ ସଜାଡ଼ିକି ସବୁ ମୋ ଏଇ ମନି ପର୍ସରେ ରଖିବି। ରଖିଲା ପରେ ବ୍ୟାଙ୍କ ନେଇ ମୁଁ ଡିପୋଜିଟ୍ କରିବି। ନହେଲେ ଯେଉଁମାନେ ମୋତେ ଭରସା ବିଶ୍ୱାସରେ ପଇସା ଦେଇଛନ୍ତି, ସେମାନେ ମୋତେ ବାଡ଼େଇବେ। ହେଲା, ହଉ, ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।